ଚାନ୍ଦିନୀ ରାତିରେ ସେଦିନ ଗୁରୁ ଗୁରୁ କୁଆଡେ ଯାଉଛ? ତଳାଶ୍ରୟ ଭାରି କେନ ହେଲାଣି 4 ଦିନ ହେଲାଣି ନା ଭିଡିଓ ଗୋଟେ କର। ହଁ ମାସେ କରିବା ମୋ ପାଠ ଟିକେ ମୋ ଜଳାଶ୍ରୟଟା ରହିଲା ଜଳାଶ୍ରୟ କାମଟା ମୁଁ ସାରିକି ଆସେ ମୋ ଜଳାଶ୍ରୟଠୁ ଅନେଇଥାଉ। ହଉ ହଉ अभी मजा आएगा ना भिड़ो माल ତଳା ବୁଢା କହୁଛି ତଳା ଆଶ୍ରୟ ସଫା କରିବ। ମୋ ରସଟାକୁ ନେଇ ବେଟ ସାଙ୍ଗରେ ସେଟିଂ କରିଛି ତା ପାଣିଟା ଭାଜି ଢାଳି ଦେଖିବା ତଳା ଆଶ୍ରୟ କେମିତି ସଫା କରିବ। ଟିକେ ନାଗୁରି ପାଣି ଆଣିଛି ତଳା ଆଶ୍ରୟ ସଫା କରିବ। ଚଳା ରହ ଆଜି ବୁଢା ଦାନେ ନବ। ମୁଁ ଯାଉଛି ସେଠି କୋଉଠି ଲୁଚି ଯାଏ। A few moments later. भाई यहाँ पे क्या हो रहा भाई? ये कहाँ फंस गया भाई मैं? ଜଳାଶ୍ରୟ କୁଆଡେ ଗଲା ମୋ ତଳାଶ୍ରୟ ମୁଁ କେମିତି ସଫା କରିବି ସବୁ ଜଳାଶ୍ରୟ ସେ ଖୁଣ୍ଟ କୁଆଡେ ଗଲା ରେ ଖୁଣ୍ଟ ଯା ଶଳା କଣ କରିବି ମୋ ତଳାଶ୍ରୟ ମୁଁ କେମିତି ସଫା କରିବି ରେ।